ଦେଖନ୍ତୁ କିଭଳି ଭାବରେ ମାଆଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ଜଗତର ନାଥ ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନ କରିସାରିଲା ପରେ ନିହାତି ଭାବରେ ମନରେ ଗୋଟେ ବେଶ ଖୁସି ଉତ୍ସାହ କରୁଛନ୍ତି। ଆଉ ଜଣେ ଯୁବକ ବି ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଭାଇ କ'ଣ କହିବେ ଆଜ୍ଞା, ଆଜି ଆପଣ ଦର୍ଶନ କରିବା ପାଇଁ ଆସୁଛନ୍ତି, କେତେବେଳଠୁ ଆସିଲେ ଦର୍ଶନ କଲେ ଏବଂ କ'ଣ କହିବେ ଦର୍ଶନ କରିସାରିଲା ପରେ, କେମିତି କ'ଣ ଅନୁଭୂତି? ଆଜ୍ଞା ଆଜ୍ଞା, ମୁଁ 4 ବଜେ ଆସିଲି, ତାପରେ ଝାଡ଼ୁ ଫାଡ଼ୁ କରିକିରି ମୁଁ କରୁଛି, ତାପରେ ଭଗବାନଙ୍କୁ ପାଇବା ପାଇଁ ବହୁତ ଖୁସି ଲାଗୁଛି ଆମକୁ। ସବୁଦିନ ଆସୁଛୁ, ସବୁଦିନ ଏମିତି ଭଗବାନଙ୍କ ସହ ମିଳୁଥାଉ ଆଉ ସବୁଦିନ କରୁଛି। ମୁଁ ଆଜିକୁ 15-16 ବର୍ଷ ହେଲା ମୁଁ ଆସୁଛି ଦର୍ଶନ କରିକି ମିଳିକିରି। 14-15 ବର୍ଷ ହେଲା ମୁଁ ଡେଲି ସବୁଦିନ ଆସୁଛି, ଭଗବାନଙ୍କୁ ଦର୍ଶନ କରିକରି ମୁଁ ଯାଉଛି। ବହୁତ ଖୁସି ଲାଗୁଛି ଭଗବାନଙ୍କୁ ଦେଖିବା ପାଇଁ, ଆଉ ବେଶୀ ଆଗ୍ରହ ଲାଗୁଛି ଆସିବା ପାଇଁ, ବୁଝିଲେ କି? ନିହାତି ଭାବରେ ଯେଉଁ ଭକ୍ତମାନେ ଅଛନ୍ତି, ସେ ଭକ୍ତମାନେ ମଧ୍ୟ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ଯେତେବେଳେ ଆସିକି ଦର୍ଶନ କରୁଛନ୍ତି, ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ମାଆ ଲକ୍ଷ୍ମୀଙ୍କୁ ଦର୍ଶନ କରୁଛି, ନିହାତି ଭାବରେ ଇଏ ହେଉଛି ସେହି ସମୟ, ଏବଂ ସେହି ସମୟକୁ ହିଁ ମାନେ ଭକ୍ତମାନେ ଅପେକ୍ଷା କରିଥାନ୍ତି। ଏବଂ ଯେତେବେଳେ ଦର୍ଶନ କରନ୍ତି, ପ୍ରଭୁଙ୍କୁ ଦର୍ଶନ କଲା ପରେ ନିହାତି ଭାବରେ ମନ ଭିତରେ ଗୋଟେ ବେଶ ଉତ୍କଣ୍ଠାର ସହିତ ସେମାନେ ଗୋଟେ ଅପେକ୍ଷା କରିଥାନ୍ତି, ଏବଂ ଏହି ସମୟକୁ ହିଁ ସେମାନେ ଅପେକ୍ଷା କରୁଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ମାଆଙ୍କର ଏଇଠି ଜେକାର ଚାଲିଛି, ମାଆ ଲକ୍ଷ୍ମୀଙ୍କର ଯେ କହୁଛନ୍ତି କିଛି ସମୟ ପୂର୍ବରୁ ଯେମିତିକି ଯେଉଁ ନୀତି ଧାର୍ଯ୍ୟ କରାଯାଇଥିଲା ବା ଯେଉଁ ନୀତି କାନ୍ତି ଯେଉଁ କାର୍ଯ୍ୟକ୍ରମ ସମୟ ରହିଛି, ସେହି ସମୟର ଅନୁପାତରେ ସେହି ସମୟ ଅନୁସାରେ ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କ ନିକଟରେ ଆଳତୀ ମଧ୍ୟ ସରିଯାଇଛି, ଏବଂ ଯେଉଁ ସବୁ ନୀତିକାନ୍ତି ରହିବା କଥା ସେହି ନୀତିକାନ୍ତି ମଧ୍ୟ ସରିଯାଇଛି, ଏବଂ ଭବାନୀପାଟଣା ସହରର ଯେଉଁ ବିଭିନ୍ନ ଅନ୍ୟ ଯେଉଁ ସବୁ ମନ୍ଦିର ରହିଛି ସେହି ମନ୍ଦିରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଏବଂ ଯେଉଁ ସବୁ ନୀତିକାନ୍ତି ରହିବା କଥା ସେହି ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍ ଜୟ ଜଗନ୍ନାଥ, କ'ଣ କହିବେ ସାର୍, ଆଜି ମନ୍ଦିରରେ କ'ଣ କ'ଣ ନୀତି ଥିଲା ଏବଂ ଆଉ କ'ଣ କ'ଣ ସବୁ ନୀତିକାନ୍ତି ଆଜିର କାର୍ଯ୍ୟକ୍ରମ ରହିଛି? ସାର୍ ଜୟ ଜଗନ୍ନାଥ, ଆଜି ମହାପ୍ରଭୁଙ୍କର ପ୍ରାତଃ ମଙ୍ଗଳ ଆରତୀ ସରିକି ମହାପ୍ରଭୁଙ୍କ ଅବକାଶ ସରିଯାଇଛି। ଅବକାଶ ସରିଲା ପରେ ଭଗବାନଙ୍କର ସିଂହାର ଆରତୀ ସବୁ ସରିଯାଇଛି। ଏବେ ମହାପ୍ରଭୁ ଓଢ଼ଣୀ ଷଷ୍ଠୀ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ମହାପ୍ରଭୁଙ୍କର ଓଢ଼ଣୀ ରାବଣ ଭଗବାନ ଶୀତବସ୍ତ୍ର ପରିଧାନ କରିଥାନ୍ତି। ଏଇଟା ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ପ୍ରଭୁଙ୍କର ସେଇ ନୀତି ବି ସରିଯାଇଛି। ଏବେ ଏ ମହାପ୍ରଭୁଙ୍କର ଧନୁର୍ମାସ, ଏ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପହିଲି ଭୋଗବନ ହୁଏ, ସେ ମନ ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କ ଠାରେ ଲାଗି ହେବ। ସବୁଦିନ ଯେମିତି ନୀତି ହେଉଛି ଜଗନ୍ନାଥଙ୍କର ସବୁ ଆରତୀ ପ୍ରଭୁ ସରିଲା ପରେ ଗଣେଶଙ୍କର, ମହାଲକ୍ଷ୍ମୀଙ୍କର, ହନୁମାନଙ୍କର ଆଉ ଶନିଙ୍କର ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍ତି ସମସ୍ତଙ୍କର ସବୁ ନୀତିକାନ୍ତି ସବୁଦିନ ସୁପ୍ରଚାରରେ ଚାଲିଛି। ଆଜି କେତେଟା ବେଳେ ମାନେ ଆଳତୀ ସମୟ ଥିଲା ଏବଂ ଆଜି ଦିନ ତମାମର ଯଦି ଆଉ କାର୍ଯ୍ୟକ୍ରମ ଆମର ଯେଉଁ ଆଳତୀ କଥା କହିବା କିମ୍ବା ପ୍ରଭୁଙ୍କର ଯେଉଁ ସବୁ ନୀତିକାନ୍ତି କ'ଣ କ'ଣ ସବୁ ରହିଛି? ଆମେ ପ୍ରତିଦିନ ମହାପ୍ରଭୁଙ୍କର 4ଟାରୁ ମନ୍ଦିର ପହଡ଼ ଖୋଲୁଛି, ମଙ୍ଗଳ ଆରତୀ, ଇଏ ସବୁ ଯେମିତି ନୀତି ରହିବା କଥା ସବୁଦିନ ସେମିତି ନୀତି ହେଉଛି। ନିଶ୍ଚିତ ଭାବରେ ମନ୍ଦିରର ପୂଜକ ସହିତ ଆମେ ଆଉ ଅଧିକ ଆଲୋଚନା କରୁଥିଲେ ଯେ ସେ ବି କହୁଥିଲେ ଯେମିତିକି ସବୁ କାର୍ଯ୍ୟକ୍ରମ ରହିବା କଥା ସେହି ହିସାବରେ ସବୁ କାର୍ଯ୍ୟକ୍ରମ ହୋଇଛି, ଏବଂ ପୂଜକ ବି ଯେମିତି କହୁଥିଲେ ମାର୍ଗଶିର ମାସ ଯାଇଛି, ଏବଂ ବର୍ତ୍ତମାନ ଯେଉଁ ଆଉ ଗୋଟେ ବି ତଥ୍ୟ ଯାଉଥିଲେ ଯେଉଁ ଏଇ ସଂକ୍ରାନ୍ତିରୁ ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟକ୍ରମ ଥିଲା ସେ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସେମାନଙ୍କ ସହିତ ବି ଆଲୋଚନା କରିବା। ସାର୍ କ'ଣ କହିବେ, ଆଜି ଯେତେବେଳେ ସକାଳୁ ଆମେ ଆମର ଦିନର ଆରମ୍ଭ କରୁଛେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆରମ୍ଭ କରୁଛେ, ଆପଣଙ୍କୁ ଆସି ଆଜି ଦର୍ଶନ କଲେ କେମିତି କ'ଣ ଅନୁଭୂତି? ଆମର ତ ନୀତିଦିନିଆ ଦର୍ଶନଟା ସବୁଦିନ 4ଟାରେ ଆସୁଛୁ, ପ୍ରାୟ 365 ଦିନ ଏଇଟା ଆସୁଛୁ ଆମେ, ପ୍ରାୟ 30 ବର୍ଷ ହୋଇଗଲାଣି ମନ୍ଦିର ସହିତ। ଆଉ ସବୁ ଭଲ ଲାଗେ ଆଉ, ସକାଳୁ ଟିକେ ଆସିଲେ ସକାଳୁ ଗାଧା ପାଧା କରି ନିଜର ମନ ଫୁର୍ତ୍ତି ଲାଗେ ଆଉ, ସେଇଟା ସେଥିପାଇଁ ଯେତେବେଳେ ଆମେ ସକାଳୁ ଦର୍ଶନ କରୁଛୁ ପ୍ରଭୁଙ୍କୁ, ତ ନିହାତି ଭାବରେ ଗୋଟେ ମନ ଭିତରେ ଗୋଟେ ପ୍ରଭୁଙ୍କ ଦର୍ଶନ କରିସାରିଲା ପରେ ଦିନ ଆରମ୍ଭ କରାଯାଏ, ଦିନଟା ଠିକ୍ରେ କଟୁ ଖୁସିରେ କଟୁ, ତାକୁ କେମିତି ଦେଖୁଛନ୍ତି ପ୍ରଭୁଙ୍କୁ ଦେଖିଲା ପରେ ଗୋଟେ ମନ ଭିତରେ ଗୋଟେ ଇଚ୍ଛା ସବୁ ଦିନ ସାରା ଭଲ ଉତ୍ସାହ ଆମ ମନରେ ଲାଗେ ଆଉ, ଫୁର୍ତ୍ତି ଲାଗେ ସବୁଦିନ ଆଉ। ସେଇଟା ପ୍ରଭୁଙ୍କର ଦର୍ଶନ ତ ସବୁଠି ଭଲ, ଏକା ପ୍ରାତଃ ଗାଧୋଇବାଟା ଇଏ କରିବା ସବୁଠୁ ଭଲ ସବୁଠୁ। ଆଉ କେଉଁ କେଉଁ ମନ୍ଦିର ଦର୍ଶନ କରିଯାଆନ୍ତି? ଏଠୁ ସରିଲେ ଆମ ଯାଉଛି ଭବାନୀ ଶଙ୍କର ମନ୍ଦିର,
ତାପରେ ଆସିକି ଦୁର୍ଗା ମନ୍ଦିର ପ୍ରାୟ ନୀତିଦିନିଆ ଏଇଟା ସବୁ 365 ଦିନ ଆମେ ଏମିତି